ନମସ୍କାର ଦର୍ଶକ ବନ୍ଧୁ, 2029 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ହେବେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ତେବେ ବଡ଼ ଦାବି କରିଛନ୍ତି। ବର୍ତ୍ତମାନ ପାଇଁ ଯଦି ଦେଖିବା, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବର୍ତ୍ତମାନ ପାଇଁ ରାହୁଲ ଗାନ୍ଧୀ 2029ରେ ଗାଦି ଛଡ଼ାଇ ନେବେ। ତ ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଝଟକା ଲାଗିଥାଇପାରେ, କାରଣ ଦେଶର ଯେଉଁଭଳି ଭାବରେ ସଙ୍କଟ ଚାଲିଛି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରିକି ମୋଦି ଯେଉଁ ସାତଟି ଉପଦେଶ ଦେଇଛନ୍ତି ଦେଶବାସୀଙ୍କୁ, ବର୍ତ୍ତମାନ ପାଇଁ ପ୍ରଧାନମନ୍ତ୍ରୀଙ୍କର ସେଇ ପଦ ମଧ୍ୟ ଯାଇପାରେ ବୋଲି ଯାହା ଅପଡ଼େଟ୍ ଧୀରେ ଧୀରେ ହେଉଛି। ତେବେ ଲୋକସଭା ନିର୍ବାଚନ 2029 ପାଇଁ ଏବେ ବି ସମୟ ବାକି ଅଛି। ତେବେ କଂଗ୍ରେସ ମଧ୍ୟରେ ଏବେଠାରୁ ହିଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇକି ଚର୍ଚ୍ଚା ଜୋର ଧରିଲାଣି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ପଦର ଦାବିଦାରୀଙ୍କୁ ନେଇକି ଏକ ବଡ଼ ଦାବି କରିଛନ୍ତି। ସେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପଦର ପ୍ରାର୍ଥୀ ଭାବରେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିଛନ୍ତି। ଏହା ସହିତ କଂଗ୍ରେସ ଦଳ ଆଗାମୀ ଏକ ଦଶନ୍ଧି ପର୍ଯ୍ୟନ୍ତ କେନ୍ଦ୍ର ଶାସନ ଗାଦିରେ ରହିବ ବୋଲି ସେ ଦୃଢ଼ ବିଶ୍ୱାସ ପ୍ରକଟ ମଧ୍ୟ କରିଛନ୍ତି। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଶୁକ୍ରବାର ଦିନ ଆଶା ପ୍ରକଟ କରୁଛନ୍ତି ଯେ 2028ରେ ରାଜ୍ୟ ବିଧାନସଭା ପାଇଁ ହେବାକୁ ଥିବା ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟୀ ହେବ ଏବଂ ସେ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ନିଜ ପଦରେ ବଜାୟ ରଖିବେ। ତେବେ ଏକ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ରେବନ୍ତ ରେଡ୍ଡି କହିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଗାମୀ ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ସେ ମଧ୍ୟ ଆହୁରି କିଛି କହିଛନ୍ତି, କଂଗ୍ରେସ ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିବ, ପରେ ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ଅନ୍ୟ ଦଳଗୁଡ଼ିକୁ ଏଥିପାଇଁ ରାଜି କରାଇବ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଣ୍ଡିଆ ମେଣ୍ଟ ଏକ ନୀତିଗତ ଦସ୍ତାବିଜ ବା ପଲିସି ଡକ୍ୟୁମେଣ୍ଟ ଜାରି କରିବ, ଯାହା ଅଧୀନରେ ସେ ଜନସାଧାରଣଙ୍କ ଠାରୁ ଜନାଦେଶ ମାଗିବେ। ତେବେ ରେବନ୍ତ ରେଡ୍ଡି ବିଶ୍ୱାସ ବ୍ୟକ୍ତ କରିଛନ୍ତି, ଜନସାଧାରଣ 2028ରେ ଦଳକୁ ଆହୁରି ଏକ କାର୍ଯ୍ୟକାଳ ଦେବେ। ଏହା ସହିତ ସେ କହିଛନ୍ତି ଯେ ସେ 2034 ପରେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ ଏବଂ ଏହା ବଦଳରେ ଆଗାମୀ ପିଢ଼ିକୁ ଦାୟିତ୍ୱ ହସ୍ତାନ୍ତର କରିବେ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ନିଜର ଅଭିଜ୍ଞତାକୁ ବ୍ୟବହାର କରି ଦେଶର ସେବା କରିବେ ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ତାଙ୍କର ଲକ୍ଷ୍ୟ ରହିଛି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଭବିଷ୍ୟତରେ ତାଙ୍କୁ ଯେଉଁ ଦାୟିତ୍ୱ ବି ଦେବେ, ସେ ତାହାକୁ ସୁଚାରୁ ରୂପେ ତୁଲାଇବେ। ତେବେ ହାଇଦ୍ରାବାଦର ନିକଟରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଆଯାଇଥିବା ମୋ ସହ ଯୋଡ଼ି ହୁଅନ୍ତୁ ବା ମୋର ସାଥେ ଯୋଡ଼େ ବୟାନ ଉପରେ ରେଡ୍ଡି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ କେବଳ ବିକାଶମୂଳକ କାର୍ଯ୍ୟରେ ତାଙ୍କର ସହଯୋଗ ମାଗୁଥିଲେ। ସେ କହିଛନ୍ତି ଯେ ଏହି ଆଲୋଚନା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସହଯୋଗକୁ ନେଇକି ଥିଲା। ତେବେ ଆହୁରି କିଛି କହିବାକୁ ଗଲେ ରେବନ୍ତ ରେଡ୍ଡି ମଧ୍ୟ କିଛିଟା କହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ମୋଦି ମୋର ରାଜନୈତିକ ପ୍ରତିବଦ୍ଧତା ବିଷୟରେ ଭଲ ଭାବେ ଜାଣନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିକାଶ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ କେବେ ହେଲେ ସମନ୍ୱୟ ରକ୍ଷା କରିନଥିଲେ। ତ ଏବେ ଦେଶବାସୀଙ୍କୁ ଯେଉଁଭଳି ଭାବରେ ସଙ୍କଟ ଭୋଗିବାକୁ ପଡ଼ୁଛି, ତ ଇଏ ଯେଉଁ ବୟାନ ଆସିଛି ରେବନ୍ତ ରେଡ୍ଡିଙ୍କ ତରଫରୁ ବା 2029 ଯେଉଁ ଲୋକସଭା ନିର୍ବାଚନ ହେବ, ତ ରାହୁଲ ଗାନ୍ଧୀ ସତରେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି କି? ତ ଆପଣମାନେ ଏହାକୁ ନେଇକି ନିଜର ମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।